ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବିଷୟଟିକୁ ଯିବା ପୂର୍ବରୁ ସର୍ବପ୍ରଥମେ ପବିତ୍ର ଜଳଯାତ୍ରା ଓ ହୋଲି ଉତ୍ସବ ଉପଲକ୍ଷେ ଆମର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ହୋଲି ଉତ୍ସବ ଆପଣମାନଙ୍କର ଜୀବନରେ ଇନ୍ଦ୍ରଧନୁର ସପ୍ତରଙ୍ଗ ଭରିଦେଉ, ଏହା ହିଁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତ ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଯେପରିକି ଆପଣ ଜାଣିଛନ୍ତି କି ଗ୍ରହମାନଙ୍କରେ ଯଦି କିଛି ପରିବର୍ତ୍ତନ କିଛି ରାଶିମାନଙ୍କୁ ନେଇ ଘଟିଥାଏ ତ ଏହା ନିଶ୍ଚୟ ହିଁ ଆମମାନଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ। କାହା ଉପରେ କିଛି ଭଲ ତ କାହା ଉପରେ କିଛି ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ତ ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା କି ସେହି ପାଞ୍ଚଟି ରାଶି ଯେଉଁମାନଙ୍କର ଜୀବନ ଆଜି ରାତିଠାରୁ ହିଁ ପରିବର୍ତ୍ତନ ହେବାର ଅଛି। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଏମାନଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏହା ତ ଆପଣମାନେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ବହୁତ ହିଁ ଅଧିକ ସଠିକ୍ ମନରେ ପୂଜା କରାଯାଇଥାଏ ଓ କୁହାଯାଏ କି ଯିଏ ବି ସଠିକ୍ ମନରେ ମା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି ତାଙ୍କର ସମସ୍ତ ଦୁଃଖ ସଦାସର୍ବଦା ପାଇଁ ଦୂର ହୋଇଯାଇଥାଏ ଓ ମାଆଙ୍କର କୃପା କାରଣରୁ ତାଙ୍କର ମନ ଇଚ୍ଛା ଫଳ ବି ନିଶ୍ଚିତ ମିଳିଥାଏ। କିନ୍ତୁ ପୂଜାପାଠ ବ୍ୟତୀତ ଏଠାରେ ରାଶି ଓ କୁଣ୍ଡଳୀକୁ ବି ବହୁତ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ତା ସହିତ ଆପଣଙ୍କୁ ଏହା ବି କହିଦିଏ କି ଆପଣ ପୂଜାପାଠରେ ତ ବହୁତ ଅଧିକ ବିଶ୍ୱାସ ରଖିଥାନ୍ତି ଓ ଯେତେ ବି ଅଧିକ ପୂଜାପାଠରେ ବିଶ୍ୱାସ ରଖିଥାନ୍ତି ତାଠାରୁ ବି ଅଧିକ ବିଶ୍ୱାସ ସେଠାରେ ଲୋକମାନେ ନିଜର ରାଶି, ନିଜର କୁଣ୍ଡଳୀ, ନିଜର ଗ୍ରହ ନକ୍ଷତ୍ର ଉପରେ ଧ୍ୟାନ ଦେଇଥାନ୍ତି। ତ ଆପଣଙ୍କୁ କହିଦିଏ କି ଆମମାନଙ୍କର କୁଣ୍ଡଳୀ ଓ ଆମମାନଙ୍କର ଗ୍ରହର ଆଧାରରେ ଆମର ଆସିବାକୁ ଥିବା ସମୟ, ଆସିବାକୁ ଥିବା ଭବିଷ୍ୟ ବି ନିଶ୍ଚିତ ହୋଇଥାଏ। ଓ ଆପଣ ଏହା ବି ଜାଣିନିଅନ୍ତୁ କି ଯେବେ ଆମମାନଙ୍କର ଜୀବନରେ ଆମର କୁଣ୍ଡଳୀରେ ଗ୍ରହମାନେ ଚଳନ କରିଥାନ୍ତି ତ ଏହାର ସିଧା ପ୍ରଭାବ ଆମକୁ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ ଓ ଆମକୁ ଏହାର ଲାଭ ଓ କିଛି କ୍ଷତି ବି ନିଶ୍ଚିତ ହୋଇଥାଏ। ତେବେ ବହୁତ ଲମ୍ବା ସମୟ ପରେ ଏକ ବହୁତ ହିଁ ବଡ଼ ରାଜସବ ବନୁଥିବାର ଜଣାଯାଉଅଛି, ଯେଉଁଥିରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ହିଁ ଅଧିକ ପ୍ରସନ୍ନ ହେଉଥିବାର ଦେଖିପାରିବେ ଓ କିଛି ରାଶିମାନଙ୍କର ଜୀବନରେ ଏହି କାରଣରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପାଞ୍ଚଟି ରାଶିମାନଙ୍କର ଜୀବନରେ ଗ୍ରହମାନଙ୍କର ଉତ୍ତମ ସ୍ଥିତି ହେତୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ କାରଣରୁ ଭାଗ୍ୟ ପୂର୍ଣ୍ଣ ଭାବରେ ବଦଳିଯିବ, ଆପଣଙ୍କର ସମୟ ପୂର୍ଣ୍ଣ ଭାବରେ ବଦଳିଯିବ, ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏମାନଙ୍କୁ ପ୍ରାପ୍ତ ହେବ। ଯେଉଁ ରାଶିମାନଙ୍କ ଉପରେ ବହୁତ ଲମ୍ବା ସମୟ ଧରି ଋଣ ବଢ଼ି ଚାଲୁଥିଲା, ଯେଉଁମାନଙ୍କୁ ବହୁତ ଅଧିକ ସମସ୍ୟାମାନ ଦେଇ ଗତି କରିବାକୁ ପଡ଼ୁଅଛି ତ ଏହି ଲୋକମାନଙ୍କୁ ଋଣରୁ ମୁକ୍ତି ମିଳିବ ଓ ଜୀବନରେ ଖୁସିର ବାତାବରଣ ଆସିବାକୁ ଯାଉଛି ଓ ଏହାର ଲାଭ ଏମାନଙ୍କୁ ନିଶ୍ଚିତ ପ୍ରାପ୍ତ ହେବ, କୌଣସି ବିଷୟରେ ଏମାନଙ୍କୁ ଅଭାବବୋଧ ହେବ ନାହିଁ। ତ ଆସନ୍ତୁ ଜାଣିବା କି କ'ଣ ସେହି ପାଞ୍ଚଟି ରାଶି। ସେହି ପାଞ୍ଚଟି ରାଶି ହେଉଛନ୍ତି ମେଷରାଶି, ଧନୁରାଶି, ସିଂହରାଶି, ବୃଷରାଶି ଓ ମକର ରାଶି। ଏମାନଙ୍କର ଜୀବନରେ ବହୁତ ହିଁ ଶୀଘ୍ର ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ରାଜ୍ୟ କାରଣରୁ ମନରେ ସକାରାତ୍ମକ ଭାବନାରେ ବୃଦ୍ଧି ହେବ, ଉତ୍ସାହରେ ବୃଦ୍ଧି ହେବ, ସ୍ୱାସ୍ଥ୍ୟ ଉତ୍ତମ ରହିବ, ମା ଲକ୍ଷ୍ମୀଙ୍କର ବିଶେଷ କୃପା କାରଣରୁ ଧନର ଅଭାବ ରହିବ ନାହିଁ, ଯେଉଁ କାର୍ଯ୍ୟ ବି ହାତକୁ ନେବେ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତ ଏହି ପାଞ୍ଚଟି ରାଶି ବ୍ୟକ୍ତିଙ୍କ ଜୀବନରେ ଏବେ ଖୁସିର ସମୟ ଆସିବାକୁ ଯାଉଛି। ତେବେ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିଅଛି ଏବଂ ଯେଉଁ ରାଶିମାନଙ୍କର ନାମ ଏଥିରେ ନାହିଁ, ସମସ୍ତେ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ତେବେ ଏତେ ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣଙ୍କୁ ଯଦି ଭଲ ଲାଗିଥାଏ ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।